ନମସ୍କାର, ପ୍ରୀତି ଓଡ଼ିଆ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମ କ୍ଲାସ୍ ସେଭେନ୍ଥର ସୋସିଆଲ୍ ସାଇନ୍ସ ବା ସାମାଜିକ ବିଜ୍ଞାନ ତୃତୀୟ ଅଧ୍ୟାୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ପ୍ରଥମେ ଦେଇଛି, ଜଳବାୟୁ ନିୟାମକ ଗୁଡ଼ିକ ସହିତ ସେମାନଙ୍କର ଫଳାଫଳକୁ ସଂଯୋଗ କର। ଅକ୍ଷାଂଶ ସହିତ ଆମର ଅକ୍ଷାଂଶ ସହିତ ଆମର ତାର ଫଳାଫଳ ହେଉଛି ଉତ୍ତର ଓ ଦକ୍ଷିଣରେ ବିଭିନ୍ନ ଜଳବାୟୁ ସୃଷ୍ଟି କରେ। ତାପରେ ସମୁଦ୍ର ପତ୍ତନ ଠାରୁ ଉଚ୍ଚତା, ତାହା ଉଚ୍ଚ ସ୍ଥାନକୁ ଥଣ୍ଡା ରଖେ। ସମୁଦ୍ର ସମୀପତା ତାପକୁ ନିୟନ୍ତ୍ରଣ କରେ। ମୌସୁମୀ ବାୟୁ ଗ୍ରୀଷ୍ମ ଋତୁରେ ଭାରତକୁ ଆର୍ଦ୍ର ବାୟୁ ଆଣେ। ତ ଏହା ଆମେ ଡାଇରେକ୍ଟ ଆନ୍ସର୍ ହିଁ କଲେ। ତାପରେ ସେକେଣ୍ଡ ଦେଖିବା ପ୍ରଶ୍ନ କ'ଣ ଅଛି ଯେ ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ଉତ୍ତର ହେଲା, ପାଗ ହେଉଛି, ହେଲେ ଡବଲ ପାଗ ହେଇଯାଇଛି, ଏଇଟା ଗୋଟିଏ ହିଁ ଲେଖିବ ଯେ ପାଗ ହେଉଛି ବାୟୁମଣ୍ଡଳର କୌଣସି ଏକ ସ୍ଥାନରେ ଏହି ଅବସ୍ଥା, ଯାହା କିଛି ଘଣ୍ଟା କିମ୍ବା କିଛି ଦିନ ପାଇଁ ରହିଥାଏ ଏବଂ ଶୀଘ୍ର ପରିବର୍ତ୍ତନ ଘଟିଯାଏ। ଏପରିକି ଗୋଟିଏ ଦିନରେ ସକାଳେ ଓ ସନ୍ଧ୍ୟା, ରାତି ସମୟର ପାଗ ମଧ୍ୟ ଭିନ୍ନ ହୋଇଥାଏ। କେତେବେଳେ ଖରା ପାଗ ତ କେତେବେଳେ ବର୍ଷା ପାଗ, କୋହଲା ଆଦି ହୋଇଥାଏ। ତାହେଲେ ଏ ହେଉଛି ପାଗ, ଯେଉଁଟାକି ଆମର ଶୀଘ୍ର ପରିବର୍ତ୍ତନ ହୋଇଯାଏ। କିନ୍ତୁ ଜଳବାୟୁ କହିଲେ କୌଣସି ଅଞ୍ଚଳର ବହୁ ବର୍ଷ ବ୍ୟାପୀ ପାଣିପାଗର ହାରାହାରି ଅବସ୍ଥାକୁ ବୁଝାଏ ଏବଂ ଅଞ୍ଚଳ ଭିତ୍ତିରେ ଜଳବାୟୁର ଭିନ୍ନତା ଦେଖାଯାଏ। ତାହା ହେଉଛି ଆମର ଜଳବାୟୁ। ତାପରେ ହେଉଛି ଖ ନମ୍ବର ହେଲା, ସମୁଦ୍ର ଠାରୁ ଦୂରରେ ଥିବା ସ୍ଥାନ ବା ଅପେକ୍ଷା ନିକଟବର୍ତ୍ତୀ ସ୍ଥାନରେ ତାପମାତ୍ରା ମୃଦୁ ହୋଇଥାଏ କାହିଁକି? କାହିଁକି ନା ସମୁଦ୍ର ଠାରୁ ଦୂରରେ ଥିବା ସ୍ଥାନ ଗୁଡ଼ିକ ତାପମାତ୍ରାରେ ନିୟନ୍ତ୍ରଣ ଭାବରେ କାର୍ଯ୍ୟ କରିଥାଏ। ଜଳଭାଗ ସ୍ଥଳଭାଗ ଅପେକ୍ଷା ବିଳମ୍ବରେ ଉତ୍ତପ୍ତ ହୁଏ ଓ ବିଳମ୍ବରେ ଶୀତଳ ମଧ୍ୟ ହୋଇଥାଏ। ଗ୍ରୀଷ୍ମ ଋତୁରେ ସମୁଦ୍ରରୁ ଶୀତଳ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୋଇ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଶୀତ ଦିନେ ସମୁଦ୍ରର ତାପମାତ୍ରା ସ୍ଥଳଭାଗ ଅପେକ୍ଷା ଅଧିକ ଥିବା ଏହା ପ୍ରଭାବରେ ଉପକୂଳ ଅଞ୍ଚଳ ଉଷ୍ମ ରହେ। ତାହେଲେ ସମୁଦ୍ର ନିକଟବର୍ତ୍ତୀ ସ୍ଥାନରେ ତାପମାତ୍ରା ବୃଦ୍ଧି ହୋଇଥାଏ, ମାତ୍ର ସମୁଦ୍ରଠାରୁ ଦୂରବର୍ତ୍ତୀ ସ୍ଥାନମାନଙ୍କରେ ସାମୁଦ୍ରିକ ପ୍ରଭାବ ଅନୁଭୂତ ହୋଇନଥାଏ। ତେଣୁ ସେଠାରେ ଗ୍ରୀଷ୍ମ ଦିନେ ଅଧିକ ଗରମ ଏବଂ ଶୀତ ଦିନେ ଅଧିକ ଥଣ୍ଡା ହୋଇଥାଏ। ତାହେଲେ ସମୁଦ୍ରଠାରୁ ଦୂରରେ ଥିବା ସ୍ଥାନ ଅପେକ୍ଷା ନିକଟବର୍ତ୍ତୀ ସ୍ଥାନ କାହିଁକି ମୃଦୁ ହୋଇଥାଏ? ଏହାର କାରଣ ଆମେ ଜାଣିଲେ ଯେ ଜଳଭାଗ ସ୍ଥଳଭାଗ ଅପେକ୍ଷା ଯେହେତୁ ବିଳମ୍ବରେ ଉତ୍ତପ୍ତ ହୁଏ ଏବଂ ବିଳମ୍ବରେ ଶୀତଳ ହୁଏ, ଶୀତ ଋତୁରେ କ'ଣ ନା ସମୁଦ୍ରରୁ ଶୀତଳ ବାୟୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇ ତାପମାତ୍ରାକୁ ନିୟନ୍ତ୍ରଣ କରିଦିଏ। ଫଳରେ ଶୀତ ଦିନେ ସମୁଦ୍ରର ତାପମାତ୍ରା ସ୍ଥଳଭାଗ ଅପେକ୍ଷା ଅଧିକ ଥିବା ଅଞ୍ଚଳରେ ଏହା ଉପକୂଳ ଅଞ୍ଚଳ ଉଷ୍ମ ରହିଥାଏ। ଫଳରେ ସମୁଦ୍ର ନିକଟବର୍ତ୍ତୀ ସ୍ଥାନରେ ତାପମାତ୍ରା ମୃଦୁ ହୋଇଥାଏ। ନେକ୍ସଟ ହେଉଛି, ଭାରତର ଜଳବାୟୁକୁ ପ୍ରଭାବିତ କରିବାରେ ମୌସୁମୀ ବାୟୁର ଭୂମିକା କ'ଣ? ତାହେଲେ ଭାରତର ଜଳବାୟୁ ମୌସୁମୀ ବାୟୁ ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥାଏ। ଖରାଦିନେ ଏହା ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ବିଶେଷ କରି ଭାରତର ଦକ୍ଷିଣରୁ ଏହି ବାୟୁ ପ୍ରବାହିତ ହୋଇଥାଏ। ଏହି ବାୟୁ ଜଳୀୟ ବାଷ୍ପପୂର୍ଣ୍ଣ ହୋଇଥିବାରୁ ସ୍ଥଳଭାଗରେ ଘନୀଭୂତ ହୋଇ ପ୍ରଚୁର ବର୍ଷା କରାଇଥାଏ। ଏହି ବର୍ଷା କୃଷି ପାଇଁ ଉପଯୋଗୀ ହୋଇଥାଏ। ନଦୀ ପୋଖରୀ ମଧ୍ୟ ପୂର୍ଣ୍ଣ ହୋଇଯାଏ। ଶୀତଦିନେ ମୌସୁମୀ ଭୂମିରୁ ସମୁଦ୍ର ଆଡ଼କୁ ପ୍ରବାହିତ ହୋଇଥାଏ, ଯାହା ଥଣ୍ଡା ଓ ଶୁଖିଲା ପାଗ ସୃଷ୍ଟି କରିଥାଏ। ଭାରତରେ ଏହି ମୌସୁମୀ ବାୟୁର ପ୍ରଭାବ ବର୍ଷ ସାରା ଅନୁଭୂତ ହୋଇଥାଏ। ନେକ୍ସଟ ହେଉଛି, ଚେନ୍ନାଇ ବର୍ଷ ସାରା ଉଷ୍ମ ବା ଉତ୍ତପ୍ତ ଥିବାବେଳେ ଲେ ଥଣ୍ଡା ଥାଏ କାହିଁକି? କାରଣ ଚେନ୍ନାଇ ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ଏଠାରେ ସାମୁଦ୍ରିକ ପ୍ରଭାବ ଅନୁଭୂତ ହୋଇଥାଏ। ପୁନଶ୍ଚ ଏହା ବିଷୁବରେଖାର ନିକଟତର ହୋଇଥିବାରୁ ବର୍ଷ ସାରା ଉଷ୍ମ ଉତ୍ତପ୍ତ ରହିଥାଏ। ମାତ୍ର ଲେ ସମୁଦ୍ରଠାରୁ ଅଧିକ ଦୂରରେ ଥିବାରୁ ଏଠାରେ ସାମୁଦ୍ରିକ ପ୍ରଭାବ ଅନୁଭୂତ ହୁଏ ନାହିଁ ଓ ଏହା ସମୁଦ୍ର ପତ୍ତନରୁ ବହୁ ଉଚ୍ଚରେ ଯେହେତୁ ଅବସ୍ଥିତ, ତେଣୁ ଏହା ବର୍ଷ ସାରା ଥଣ୍ଡା ରହିଥାଏ। ନେକ୍ସଟ ହେଉଛି, ଏହି ପୁସ୍ତକର ଶେଷରେ ଦିଆଯାଇଥିବା ଭାରତର ମାନଚିତ୍ରକୁ ଦେଖିବା ଏବଂ ଏହି ସହର ଗୁଡ଼ିକର ଜଳବାୟୁକୁ ଚିହ୍ନଟ କରିବା। କେଉଁ କେଉଁ ସହର ନା ଲେ, ଚେନ୍ନାଇ, ଦିଲ୍ଲୀ, ପାନାଜୀ ଏବଂ ଜୟପୁର। ଏବଂ ଏହି ସ୍ଥାନ ସମୁଦ୍ର ନିକଟତରେ, ପର୍ବତ ଉପରେ ବା ମରୁଭୂମିରେ ଅବସ୍ଥିତ ନା ଏହି ନିୟାମକ ଗୁଡ଼ିକ କିପରି ସେହି ସବୁ ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ ଦେଖିବା। ତାହେଲେ ପ୍ରଥମେ ଲେହ ଦେଖିବା। ଲେହ ହେଉଛି ଏହା ସମୁଦ୍ରଠାରୁ ଦୂରରେ ଅବସ୍ଥିତ। ହିମାଳୟ ପର୍ବତମାଳା ଅନ୍ତର୍ଗତ ଲଦାଖ ଅଞ୍ଚଳରେ ଅବସ୍ଥିତ। ଏହାର ଜଳବାୟୁ ଥଣ୍ଡା ଓ ଶୀତଦିନେ ଅତ୍ୟନ୍ତ ଥଣ୍ଡା, ଖରାଦିନେ ଶୁଷ୍କ ଏବଂ ଥଣ୍ଡା ହୋଇଥାଏ। ଏହାର ପ୍ରଭାବ କ'ଣ ନା ସମୁଦ୍ର ପତ୍ତନଠାରୁ ବହୁ ଉଚ୍ଚରେ ଦୂରରେ ଥିବାରୁ ଏହାର ତାପମାତ୍ରା ନିମ୍ନ ଏବଂ ଏଠାରେ ଶୁଷ୍କ ଜଳବାୟୁ ପ୍ରବାହିତ ହୋଇଥାଏ। ଶୀତଦିନେ ଏଠାରେ ବରଫପାତ ମଧ୍ୟ ହୋଇଥାଏ। ତାପରେ ଚେନ୍ନାଇ। ଚେନ୍ନାଇ ହେଉଛି ସମୁଦ୍ର କୂଳରେ ଅବସ୍ଥିତ, ତେଣୁ ବର୍ଷର ଅଧିକାଂଶ ସମୟରେ ଏଠାରେ ଉଷ୍ମ, ଆର୍ଦ୍ର ଏବଂ ଶୁଷ୍କ ଜଳବାୟୁ ଅନୁଭୂତ ହୋଇଥାଏ। ଏହାର ପ୍ରଭାବରେ ଏହାର ତାପମାତ୍ରା ମଧ୍ୟମ ରହେ, କିନ୍ତୁ ଆର୍ଦ୍ରତା ବଢ଼ିଯାଏ। ଉତ୍ତର ପୂର୍ବ ମୌସୁମୀ ବାୟୁ ହେତୁ ଏଠାରେ ମଧ୍ୟ ବର୍ଷା ହେଉଥିବାରୁ ଏଠାରେ ବର୍ଷକୁ 2ଟି ବର୍ଷା ଋତୁ ହୋଇଥାଏ। ତାପରେ ହେଉଛି କ'ଣ ନା ଦିଲ୍ଲୀ। ଦିଲ୍ଲୀ ହେଉଛି ସମତଳ ଅଞ୍ଚଳରେ ସମୁଦ୍ର ଠାରୁ ଦୂରରେ ଅବସ୍ଥିତ। ଏଠାରେ ଜଳବାୟୁ ଗ୍ରୀଷ୍ମ ଦିନେ ଅଧିକ, ଏହାର ଜଳବାୟୁ କ'ଣ ନା ଗ୍ରୀଷ୍ମ ଦିନେ ଅଧିକ ଉଷ୍ମ ଓ ଶୀତ ଦିନେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ପ୍ରଭାବ ହେଉଛି ସମୁଦ୍ର ଠାରୁ ଦୂରରେ ଥିବାରୁ ସମୁଦ୍ର ତାହାର ତାପମାତ୍ରାକୁ ମଧ୍ୟ କରିପାରେ ନାହିଁ, ସୁତରାଂ ଏଠାରେ ଅଧିକ ଉତ୍ତାପ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ତାପରେ ପାନାଜୀ। ପାନାଜୀ ହେଉଛି ଏହା ଆରବ ସାଗର କୂଳରେ ଅବସ୍ଥିତ। ଏଠାରେ ଉଷ୍ମମଣ୍ଡଳୀୟ ମୌସୁମୀ ଜଳବାୟୁ ପ୍ରବାହିତ ହୋଇଥାଏ। ଉଷ୍ମ, ଆର୍ଦ୍ର, ତା ସହିତ ମୌସୁମୀ ପ୍ରଭାବରୁ ଅଧିକ ବର୍ଷା ହୁଏ। ପ୍ରଭାବ କ'ଣ ନା ସମୁଦ୍ର ଏହାର ତାପମାତ୍ରାକୁ ନିମ୍ନ କରିଥାଏ। ଅତ୍ୟଧିକ ଆର୍ଦ୍ରତା ଓ ମୌସୁମୀ ଯୋଗୁଁ ଅତ୍ୟଧିକ ବର୍ଷା ହୋଇଥାଏ। ତାପରେ ହେଉଛି ଜୟପୁର। ଏହା ରାଜସ୍ଥାନର ଥର ମରୁଭୂମି ମଧ୍ୟରେ ଅବସ୍ଥିତ। ଏହାର ଜଳବାୟୁ ଉଷ୍ମ। ଗ୍ରୀଷ୍ମ ଋତୁରେ ଏହା ଉତ୍ତପ୍ତ ଓ ଶୀତ ଋତୁରେ ମଧ୍ୟମ ଧରଣର ହୋଇଥାଏ। ପ୍ରଭାବ କ'ଣ ନା ମରୁଭୂମି ନିକଟରେ ଥିବାରୁ ଗ୍ରୀଷ୍ମ ଦିନେ ଅଧିକ ତାପମାତ୍ରା ଓ ନିମ୍ନ ଆର୍ଦ୍ରତା ଥାଏ ଓ ଏଠାରେ କମ୍ ବର୍ଷା ହୋଇଥାଏ। ନେକ୍ସଟ ଦେଖିବା କ'ଣ ନା ଭାରତ ମାନଚିତ୍ରରେ ଗ୍ରୀଷ୍ମ ଓ ଶୀତ ଋତୁରେ ମୌସୁମୀ ଚକ୍ରକୁ ଦର୍ଶାଇବା ଏବଂ କେଉଁଠାରେ ପବନ ଗ୍ରୀଷ୍ମ ଶୀତ ଋତୁରେ ବହେ ଚିହ୍ନଟ କରିବା ଓ ମୌସୁମୀ ସମୟରେ ବାୟୁର ଦିଗକୁ ଦର୍ଶାଇବା। ତାହେଲେ ଭାରତ ମାନଚିତ୍ରରେ ମୌସୁମୀ ଚକ୍ର ପ୍ରଥମଟା ହେଉଛି ଗ୍ରୀଷ୍ମ ଋତୁ, ଯେଉଁଟାକି ଏପ୍ରିଲ ଜୁନ୍ ମାସ। ଏହି ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପବନ ପ୍ରବାହିତ ହୁଏ। ଶୀତ ଋତୁ ହେଉଛି ଡିସେମ୍ବରରୁ ଫେବୃଆରୀ, ଯେଉଁଟାକି ଉତ୍ତର ପୂର୍ବ ମୌସୁମୀ ପବନ ପ୍ରବାହିତ ହୋଇଥାଏ। ତାହେଲେ କ'ଣ ଦେଇଛି ଯେ ଏହି ସମୟରେ କ'ଣ ନା ଏପ୍ରିଲ ଜୁନ୍ ମାସରେ ଭୂମି ଆମର କ'ଣ ଅଧିକ ଗରମ ହୁଏ, ସେଥିପାଇଁ ଆମର ନିମ୍ନ ଚାପ ସୃଷ୍ଟି ହୋଇଥାଏ। ପବନ ସମୁଦ୍ରରୁ ଭୂମି ଆଡ଼କୁ ବହିଥାଏ ଏବଂ ଏହାର ଦିଗ କ'ଣ ନା ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଆଡ଼ିକୁ ପବନ ବହିଥାଏ ଏବଂ ଏହି ପବନ ଅଧିକ ବର୍ଷା ମଧ୍ୟ କରାଇଥାଏ। ତାହେଲେ ଏଇଟା ଗଲେ ଆମର କ'ଣ ନା ଗ୍ରୀଷ୍ମ ଋତୁର। ଶୀତ ଋତୁର ସେମିତି କ'ଣ ନା ଶୀତ ଋତୁ ଆମର ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ। ତ ଏହି ସମୟରେ ଭୂମି ଯେହେତୁ ଥଣ୍ଡା ଥାଏ, ତେଣୁ ଉଚ୍ଚ ତାପ ସୃଷ୍ଟି ହୋଇଥାଏ। ଉଚ୍ଚ ଚାପ ସୃଷ୍ଟି ହେବା ଦ୍ୱାରା ପବନ ଭୂମିରୁ ସମୁଦ୍ର ଆଡ଼କୁ ବହିଥାଏ ଏବଂ ଉତ୍ତର ଏହାର ଦିଗ କ'ଣ ନା ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଦିଗକୁ ବହେ। ଏହି ପବନ ତାମିଲନାଡ଼ୁ ଉପକୂଳରେ ବି ବର୍ଷା କରାଇଥାଏ। ତାହେଲେ ଦେଖ ପିଲେ, ଯେ ପ୍ରଥମଟା ଯେଉଁ ଗ୍ରୀଷ୍ମ ଋତୁ ଦେଇଛି, ତାହା ଦକ୍ଷିଣ ପଶ୍ଚିମ ମୌସୁମୀ ପବନ ପ୍ରବାହିତ ହୋଇଥାଏ ଏବଂ ଯେହେତୁ ଭୂମି ଗରମ ଥାଏ, ଗରମ ଥିଲେ ନିମ୍ନ ଚାପ ସୃଷ୍ଟି ହେବ। ତେଣୁ ନିମ୍ନ ଚାପ ସୃଷ୍ଟି ହୁଏ। ପବନର ଦିଗ କେଉଁଠିକୁ କେଉଁଠିକି ହୋଇଥାଏ ନା ସମୁଦ୍ରରୁ ଭୂମି ଆଡ଼କୁ। ତାହେଲେ ସମୁଦ୍ର ଆଡ଼ୁ ଭୂମି ଆଡ଼କୁ ପବନର ଦିଗ ଜାଣିଥିବ, ସମୁଦ୍ରରୁ ଭୂମି ଆଡ଼କୁ ପବନ ବହିଥାଏ ଅଧିକ ମାତ୍ରାରେ। ତେଣୁ ଗ୍ରୀଷ୍ମ ଋତୁରେ କ'ଣ ଭୂମି ଗରମ ହେବାରୁ ଉତ୍ତର ପଶ୍ଚିମ ଭାରତରେ ନିମ୍ନ ଚାପ ସୃଷ୍ଟି ହୁଏ। ତେଣୁ ସମୁଦ୍ର ଦିଗରୁ ପବନ ଭୂମି ଆଡ଼କୁ ବହେ। ଏହାକୁ ଆମେ ଦକ୍ଷିଣ ପଶ୍ଚିମ ମୌସୁମୀ ପବନ ବୋଲି କହିଥାଉ। ସେମିତି ଶୀତ ଋତୁ କ'ଣ ହୋଇଥାଏ ନା ବଙ୍ଗୋପସାଗରରୁ ଆର୍ଦ୍ରତା ନେଇ ଏହି ପବନ ତାମିଲନାଡ଼ୁ ଉପକୂଳରେ ତ ବର୍ଷା କରାଏ। ଏହା ଉତ୍ତର ପୂର୍ବ ମୌସୁମୀ ବର୍ଷା। ଏହି ଋତୁରେ ପବନର ଦିଗ ଭୂମିରୁ ସମୁଦ୍ର ଆଡ଼ିକି ହେଇଥାଏ। କାହିଁକି ନା ଯେହେତୁ ଭୂମି ଥଣ୍ଡା ଥାଏ, ସେଠି ଉଚ୍ଚ ଚାପ ସୃଷ୍ଟି ହୋଇଥାଏ। ତେଣୁ ପବନ କ'ଣ କରେ ନା ପବନ ଭୂମିରୁ ସମୁଦ୍ର ଆଡ଼ିକୁ ବହିଥାଏ। ତାହେଲେ ପିଲା, ଆମେ ଜାଣିଲେ ଯେ ଶୀତ ଋତୁ ଯେଉଁ ଗ୍ରୀଷ୍ମ ଋତୁରେ ହେଉଛି କ'ଣ ନା ଦକ୍ଷିଣ ପଶ୍ଚିମ ମୌସୁମୀ ପବନ ବହେ ଆଉ ଶୀତ ଋତୁରେ ଉତ୍ତର ପୂର୍ବ ମୌସୁମୀ ପବନ ବହିଥାଏ ଏବଂ ଗ୍ରୀଷ୍ମ ଋତୁରେ ପବନ ସମୁଦ୍ରରୁ ଭୂମି ଆଡ଼କୁ ବହିଥାଏ, ଶୀତ ଋତୁରେ ପବନ ଭୂମିରୁ ସମୁଦ୍ର ଆଡ଼କୁ ବହିଥାଏ। କାହିଁକି ନା ଗ୍ରୀଷ୍ମ ଦିନରେ ନିମ୍ନ ଚାପ ସୃଷ୍ଟି ହୋଇଥାଏ ଏବଂ ଶୀତ ଋତୁରେ ଉଚ୍ଚ ଚାପ ସୃଷ୍ଟି ହୋଇଥାଏ। ତାପରେ ଥିଲା କ'ଣ ନା ମୌସୁମୀ ସମୟରେ ବାୟୁର ଦିଗ। ବାୟୁର ଦିଗ କେମିତି ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆମର ଗ୍ରୀଷ୍ମ ଋତୁରେ ବହୁଛି। ତାହେଲେ ଗ୍ରୀଷ୍ମ ଋତୁରେ ଭୂମି ଗରମ ଥିବାରୁ ଉତ୍ତର ପଶ୍ଚିମ ଭାରତରେ ନିମ୍ନ ଚାପ ସୃଷ୍ଟି ହୁଏ। ସମୁଦ୍ରରୁ ଭୂମି ଆଡ଼କୁ ବାୟୁ ବହିଥାଏ। ତେଣୁ ମୌସୁମୀ ବାୟୁର ଦିଗ କ'ଣ ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆରବ ସାଗର ଓ ବଙ୍ଗୋପସାଗରରୁ ଭାରତ ଆଡ଼କୁ ବହିଥାଏ। ଏହି ବାୟୁ ଆର୍ଦ୍ରତା ନେଇ ଭାରତରେ ବର୍ଷା କରାଇଥାଏ। ଆରବ ସାଗରର ଶାଖା ପଶ୍ଚିମ ଘାଟ ଅନୁସାରେ ଉତ୍ତର ଭାରତ ପର୍ଯ୍ୟନ୍ତ ଆସେ। ତାପରେ ବଙ୍ଗୋପସାଗରର ଶାଖା ସେମିତି କ'ଣ ନା ଉତ୍ତର ପୂର୍ବ ଭାରତ ଦେଇ ଗଙ୍ଗା ଉପତ୍ୟକା ଅନୁସାରେ ଉତ୍ତର ଭାରତ ପର୍ଯ୍ୟନ୍ତ ଆସିଥାଏ। ତାହେଲେ ବୁଝିହେଲା? ତାହେଲେ ମୌସୁମୀ ବାୟୁର ଦିଗ କ'ଣ ନା ସମୁଦ୍ରରୁ ଭୂମି ଆଡ଼କୁ କ'ଣ ପ୍ରବାହିତ ହେବା। ଏଇଟା ଗଲା ମୌସୁମୀ ବାୟୁର ଦିଗ। ତାପରେ ଦେଖିବା କ'ଣ କୋଶ୍ଚିନ୍ ଅଛି। ନିଜକୁ ଜଣେ କୃଷକ ମନେକର, ବର୍ଷା ଋତୁ ପାଇଁ ତୁମେ କିପରି ପ୍ରସ୍ତୁତ ରହିବ ସେ ସମ୍ବନ୍ଧରେ ଅନୁଚ୍ଛେଦ ଲେଖ। ତାହେଲେ ମୁଁ ଜଣେ କୃଷକ। ବର୍ଷା ଦିନ ଆସିବା ପୂର୍ବରୁ ମୁଁ ଜମିକୁ ହଳ କରି ଅକ୍ଷୟ ତୃତୀୟା ଦିନ ଧାନ ବିହନ ବୁଣାବୁଣି କରିଦେବି ଓ ବର୍ଷା ପାଣି ଜମିରୁ ବୋହି ନ ଯିବା ପାଇଁ ମୁଁ ଜମି ଚାରିପଟେ ଥିବା ହିଡ଼କୁ ଭଲ ଭାବରେ ଦୃଢ଼ କରିବି। ଅଧିକ ବର୍ଷା ହେଲେ କିଛି ଦିନ ପାଣି ବହିଯିବା ପାଇଁ ଜମି ସୀମାରେ ଏକ ଛୋଟ ନାଳ ଖୋଳି ରଖିବି।